ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାବଣ କହିଥିବା ପାଞ୍ଚଟି ଉପଦେଶ, ଯାହା ପ୍ରତ୍ୟେକ ମଣିଷ ଜୀବନରେ କାମରେ ଆସେ। ଦର୍ଶକ ବନ୍ଧୁ, ରାବଣ ରାମାୟଣର ଗୋଟିଏ ମୁଖ୍ୟ ଚରିତ୍ର। ଖଳନାୟକ ହେଲେ ମଧ୍ୟ ସେ ଆଜି ବି ନିଜ ଜ୍ଞାନ ଏବଂ ବୁଦ୍ଧି ପାଇଁ ପ୍ରଶଂସିତ ହୁଅନ୍ତି। ନିଜ ବୁଦ୍ଧି ଏବଂ ଏକାଗ୍ରତା ପାଇଁ ସେ ଅମର ବର ମଧ୍ୟ ପାଇଥିଲେ। ସୀତାଙ୍କ ଅପହରଣ ପାଇଁ ଭଗବାନ ଶ୍ରୀରାମ ତାଙ୍କର ବଧ କରିଥିଲେ। ନିଜ ଜୀବନରେ ଅନେକ ଖଳ କାମ କରିଲେ ମଧ୍ୟ ସେ କିଛି ଏମିତି ଉପଦେଶ ମଧ୍ୟ ସମାଜକୁ ଦେଇ ଯାଇଛନ୍ତି, ଯାହାକୁ ମାନି ଚଳିଲେ ମଣିଷର ଜୀବନ ସୁଖମୟ ହୋଇପାରିବ। ପୁରାଣ ଅନୁସାରେ ରାବଣଙ୍କ ଦ୍ୱାରା ଜୀବନରେ ଆଗକୁ ବଢ଼ିବା ପାଇଁ କୁହାଯାଇଥିବା କିଛି ଉପଦେଶ ବିଷୟରେ ଆସନ୍ତୁ ଜାଣିବା, କ'ଣ ସେଇ ସବୁ ଉପଦେଶ। ତାଙ୍କ କହିବା ଅନୁସାରେ ଜୀବନରେ କେବେ ମଧ୍ୟ କୌଣସି ଶତ୍ରୁଙ୍କୁ ନିଜଠାରୁ ଦୁର୍ବଳ ଭାବିବା ଅନୁଚିତ। ଯଦି ଆମେ ତାଙ୍କୁ ଦୁର୍ବଳ ବୋଲି ଭାବିବା, ତେବେ ତା ପ୍ରତି ଆମର ଦୟାଭାବ ଏବଂ ସହାନୁଭାବ ଆସିବ, ଯାହାଦ୍ୱାରା ତାକୁ ପରାଜୟ କରିହେବ ନାହିଁ। ଦ୍ୱିତୀୟରେ ସେ କହିଥିଲେ ଯେ ମଣିଷକୁ ସହଜରେ କେହି କେବେ ଉପଦେଶ ଦିଅନ୍ତି ନାହିଁ, କାରଣ କେହି କାହାରି ଭଲ ସହଜରେ ଚାହିଁନଥାନ୍ତି। ଯଦି କେବେ କେହି ଉଚିତ ଉପଦେଶ ଦିଅନ୍ତି, ତେବେ ତାହାକୁ ମାନିଲେ ମଣିଷ ପାଇଁ ମଙ୍ଗଳ ହୋଇଥାଏ। ଜୀବନରେ କେବେ ମଧ୍ୟ ନାରୀଙ୍କର ଅପମାନ କରିବା ଉଚିତ ନୁହେଁ। ନାରୀର ଅପମାନ ବା ଅସଦାଚରଣ କରିବା ଦ୍ୱାରା ମଣିଷର ଅଧୋଗତି ହୋଇଥାଏ, ଫଳରେ ସେ ଆଗକୁ ବଢ଼ିପାରେ ନାହିଁ। ତେଣୁ ନାରୀଙ୍କର ସମ୍ମାନ କରିଲେ ବ୍ୟକ୍ତିଙ୍କ ପାଇଁ ଏହା ଭଲ ହୋଇଥାଏ। ଚତୁର୍ଥରେ, ନିଜ ବଳ ଏବଂ ସାମର୍ଥ୍ୟକୁ ଖରାପ କାମରେ ବ୍ୟବହାର କରିବା ଦ୍ୱାରା ମଣିଷ ନିଜର ଅବନତିର ରାସ୍ତା ନିଜେ ତିଆରି କରେ। ତେଣୁ ଏହାର ସଦୁପଯୋଗ କରିପାରିଲେ ବ୍ୟକ୍ତି ଏବଂ ସମାଜ ଏହାଦ୍ୱାରା ଲାଭବାନ ହୋଇପାରିବେ। ପଞ୍ଚମରେ ସେ କହିଛନ୍ତି, ଜୀବନରେ କୌଣସି ସମ୍ପର୍କରେ କାହାକୁ ଅଣଦେଖା କରିବା ଅନୁଚିତ। ସେ ଶତ୍ରୁ ହେଉ କିମ୍ବା ମିତ୍ର, ଏମାନଙ୍କ ଭିତରୁ କାହାରିକୁ ମଧ୍ୟ ଅଣଦେଖା କରିଲେ ନିଜର ହିଁ କ୍ଷତି ହୋଇଥାଏ। ଏହା ସହ ସମସ୍ତଙ୍କୁ ଉଚିତ ସମୟରେ ପରଖିବା ଉଚିତ, ଯାହାଦ୍ୱାରା ଆମେ ବିପଦ ଆଡ଼କୁ ଯିବା ପୂର୍ବରୁ ସତର୍କ ହୋଇପାରିବା। ରାବଣ ମୃତ୍ୟୁ ପୂର୍ବରୁ ଏହି ଶିକ୍ଷା ଦେଇଥିଲେ ଯେ ଯଦି କୌଣସି ଭଲ କାମ କରିବାର ଇଚ୍ଛା ହୁଏ, ସେଥିରେ ବିଳମ୍ବ ନକରି ତୁରନ୍ତ କରିବା ଉଚିତ। କିନ୍ତୁ ଯଦି ଖରାପ କାମ କରିବାର ଚିନ୍ତା ଆସେ, ତାହାକୁ ଡେରି କରିବା ଉଚିତ, କାରଣ ସମୟ ସହିତ ସେହି ଖରାପ ଭାବନା ଶାନ୍ତ ହୋଇଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ରାବଣଙ୍କ କିଛି ଉପଦେଶ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହିପରି ଆହୁରି ଉପଦେଶମୂଳକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।